ଆଜି ଶ୍ରୀମନ୍ଦିରରେ ଦୁର୍ଲଭ ପଦ୍ମବେଶରେ ଦର୍ଶନ ଦେବେ ଚତୁର୍ଥା ମୂର୍ତ୍ତି ସନ୍ଧ୍ୟା ଧୂପ ପରେ ବେଶ ବିଜେ ଆଉ ବଡ଼ସିଂହାର ଲାଗି କରାଯିବା ସହିତ ଅନୁଷ୍ଠିତ ହେବ ସ୍ୱତନ୍ତ୍ର ଦୀତିକାନ୍ତି ପଦ୍ମଫୁଲରେ ସଜିତ ହେବେ ଶ୍ରୀଜଗନ୍ନାଥ ଶ୍ରୀ ବଳଭଦ୍ର ଓ ମା' ସୁଭଦ୍ର ବଡ଼ଛତା ମଠ ପକ୍ଷରୁ ପ୍ରଦତ୍ତ ସାମଗ୍ରୀରେ ଦୟଣା ମାଳି ସେବକ ବସନ୍ତ ରଣାଙ୍କ ନେତୃତ୍ୱରେ ବେଶ କାରିଗରମାନେ ପଦ୍ମବେଶର ପ୍ରସ୍ତୁତି କରିଛନ୍ତି ଆଜି ସନ୍ଧ୍ୟା ଧୂପ ପରେ ଶ୍ରୀମନ୍ଦିରକୁ ପ୍ରସ୍ତୁତ ହୋଇଥିବା ପଦ୍ମବେଶ ପ୍ରବେଶ କରିବ ପରେ ବଡ଼ସିଂହାର ନୀତି ସମୟରେ ଶ୍ରୀଜୀଉଙ୍କ ପଦ୍ମବେଶ ଅନୁଷ୍ଠିତ ହେବ ଅଜିତ ଶ୍ରୀଜୀଉଙ୍କର ପଦ୍ମ ବେଶ ବଡ଼ସିଂହାର ବେଶ ସୀମାଞ୍ଚଳ ପାଢ଼ି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସୀମାଞ୍ଚଳ ଏ ବେଶର ବିଶେଷତ୍ୱ କ'ଣ ଆଉ କେମିତି ପ୍ରସ୍ତୁତି ଚାଲିଛି

ବେଶ କାରିଗର विशेषभे देखि केत सुन्दर भाव को प्रस्तुत गराउँछ प्रस्तुत मत शेष पर्यावरण पहचिसारिस सिधासँग आलोचना बसन्तबु महाप्रभु प्रस्तुति शेष पर्यावे पहचिसारा कन कन्चे देखुछ हंस रहि पद्मपाकुडा कन् प्रस्तुत गराइ आम देढ मास जो महाप्रभु वेश प्रस्तुत गरि दे तिन सिमुख पद्म ए चारोट हंसम् चारोट गरपल्ब सतटि गछ एन चुलब छोट छोटो पद्मफुल

କରାଯାଇଛି ଏବଂ ଇଏ କ'ଣ ରହିଛି ମହାପ୍ରଭୁଙ୍କର ଏଇଟା ହେଉଛି ପ୍ରଥମ ହେଉଛି ଶ୍ରୀମୁଖ ପଦ୍ମ ମହାପ୍ରଭୁଙ୍କ ଯେଉଁ ଶ୍ରୀମୁଖ ଯେଉଁ ଯେମିତି ଗୋଟେ ପଦ୍ମ ଫୁଲ ମଝିରେ କେଶର ଭାଗରେ ମହାପ୍ରଭୁଙ୍କ ଶ୍ରୀମଖ ଦେଖାଯିବ ଇଏ ହେଲା ପଦ୍ମ ଫୁଲ ଏବଂ ତା ଆଗରେ ଅଛି ଏଇଟା ହେଉଛି କରପଲ୍ଲବ ଯେଉଁ ଶ୍ରୀଭୁଜରେ ଲଗାଯିବ କରପଲ୍ଲବ ତା'ହେଲେ ଆଙ୍ଗୁଠି ମାଳ ପାଞ୍ଚଟି ଆଙ୍ଗୁଠି ମାଳ ରଖାଯାଇଛି ଏବଂ ଶ୍ରୀଚରଣ ରହିବ ଦୁଇଟି ହଂସ ଯେମିତି ଗଛରେ ଗଛ ଦୁଇପଟ ହଂସ ରହିବ ଯେମିତି ପୋଖରୀ ଭିତରେ ପଦ୍ମ ଫୁଲ ଫୁଟିଥିବ ଏବଂ ହଂସ ଖେଳୁଥିବ ସେଇ ସଦୃଶ ପୁରା ସିଂହାସନ মানে পৰিপূৰ্ণ হৈ যাব মাহে কাপ্ৰভু এই ভেষ অনুষ্ঠিত যেতিয়া আমি লোক কথা ৰভু মানৱীয় লীলা ভিতৰত কথা ৰোক কথা কৈছে এই লোক কথা কয় গ'লে ভগৱানে ভক্তৰ নীল আহি যায় ই ভক্ত যেতিয়া মনোহৰ দাস শ্ৰীক্ষেত্ৰ আছিলে শ্ৰীমন্দিৰ আছিলে আহিলে বাটজীৱ ব্ৰহ্মগিৰি পাখে গোটেই পুষ্কৰিণী ৰ কিছু পদ্মফুলকি আহিছিলে সেই পদ্ম ফু যি জগন্নাথ অৰ্পণ কৰিলে পদ্ম ফুটি সেৱক মানে গ্ৰহণ কৰি নেকি কাৰণ সেই পদ্মফুল পাতি যে গ্ৰহণ কৰি নেকে যেতিয়া ফেৰী পলো ঠিক ৰজা স্বপ্ন দশা আছিল যে গোটেই ভক্ত পদ্ম ফুল নেকি আহিছিল তাক ফেৰীদল দেখিলাক সেই পদ্ম ফুল সত যি পদ্ম ফুল নাগি কৰা সেইদিন ঠাই ই পদ্ম ফুল হৈ এই বৰষা মঠ তৰফু মহ ব্য জৰি জমুৰা এইবোৰ আমি ফুল আছে ମହାପ୍ରଭୁଙ୍କର ଅନେକ ପ୍ରକାର ଭେଷ ଅଛି ସବୁ ଏ ସମ୍ପୂର୍ଣ୍ଣ କେବଳ ସୋଲରେ ତିଆରି ହୋଇଯାଏ ଏ ସୋଲରେ ଜରି ଏବଂ ରଙ୍ଗ ଧରି ଭେଷ ପ୍ରସ୍ତୁତ ହୋଇଥାଏ ତା'ସହିଁରେ ମଠ ତରଫରୁ ଏବଂ ଭେଶ ତା' ସହିତ ତୁଳସୀ ମାଳ ମଧ୍ୟ ରଖାଯାଏ ବଡ଼ ବଡ଼ ମୋଟାମୋଟା ମାଳ ରଖାଗଲେ ମହାପ୍ରଭୁଙ୍କ ଶ୍ରୀମୁଖରେ ବଳା ପଡ଼ିଯିବ ଏ ବଳା ପଡ଼ି ସାରିଲା ପରେ ତା'ପରେ ପଦ୍ମ ଫୁଲ ଖଞ୍ଜାଯିବ ନିଶ୍ଚିତ ଭାବେ ସଂଗ୍ରାମ ବଡଛତା ମଠର ଜଣେ ସନ୍ନ୍ୟାସୀ ସାଧୁ ଅଛନ୍ତି ଆମେ ସେମାନଙ୍କର ପ୍ରତିକ୍ରିୟା ନେବା ଏଇତ ଏଇ ଯୋଉ ଆଜି ବଡସିଂହାର ବେଶ ସମୟରେ ଇଏ ବେଶ ଅନୁଷ୍ଠିତ ହବ ତାର ଭିତରେ ଆପଣମାନେ ଯେତେବେଳେ ଦର୍ଶନ କରିବେ କେମିତି ଲାଗିଥାନ୍ତି ମହାପ୍ରଭୁ କାଳିଆ ସାହତ ଏଇ ଯୋଉ ବେଶକୁ ବହୁତ ଖୁସି ଇଏ ହଉ ବଡ ଖୁସି ହଉ ଆମେ সংগ্রামে বসন্ত রাণা এবং মঠ সাহা কি মহাপ্রভু আজ যে পদ্ম বেশ বিভূষিত হবে সেই সময় বড় সিংহার বেশ সময় এবং এই বেশ যেত ভক্ত দর্শন করে থাকে এবং যা বেশ ভক্ত অপেক্ষা করেন আজক মহপ্রভু এই পদ্ম বেশ দর্শন সংগ্রাম ধন্যবাদ